एचआर टीवी रो स्वतंत्र साक्षात्कार आमे आसी पहुंची छे चितलपुर ग्राम पंचायत अंतर्गत पंचपड़ा ग्राम रे जेउठारे कि सरपंच प्रार्थिनी तुलसी बेहरा नामक प्रार्थिनी ठिया होइछंती एणु आमे से सरपंच प्रार्थिनी को पचारिबा प्रश्न सुनिबे जनसाधारण तांकर प्रथमे परिचय नबा आज्ञा आपनको परिचय देतु नमस्कार ମୁଁ ଚିତ୍ତଲପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ତୁଳସୀ ବେହେରା ମୋର ଚିହ୍ନ ଖୋଲା ହୋଇଛି ନୁ ଆଚ୍ଛା ଆଜ୍ଞା ଆପଣ ସରପଞ୍ଚ ପ୍ରାର୍ଥନା ପାଇଁ କାହିଁକି ଇଚ୍ଛା ପ୍ରକାଶ କଲେ ମୋର ପଞ୍ଚାୟତର ସେବା କରିବା ପାଇଁ ମୋର ମନୋବୃତ୍ତି ହେଲା ମୁଁ ଚିହ୍ନ ଆଚ୍ଛା ଆଜ୍ଞା ଯଦି ପାଞ୍ଚ ବର୍ଷ ଆପଣଙ୍କୁ ସରପଞ୍ଚ ପ୍ରାର୍ଥନା କରାଯାଏ ଆପଣ କଣ ସେବା କରିବେ ମୁଁ ଲୋକଙ୍କ ପାଖରେ ତାଙ୍କର ଯେମିତି ମୌଳିକ ସୁବିଧା ପହଞ୍ଚି ପାରିବ ସେଇଟା ପାଇଁ ପ୍ରୟାସ କରିବି ଆଚ୍ଛା ଆଜ୍ଞା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ 2022 ର ମୁଦ୍ଦା କଣ ମୁଦ୍ଦା ଲୋକଙ୍କ ପାଖରେ ଶିକ୍ଷା ସ୍ୱାସ୍ଥ୍ୟ ଆଉ ପାନୀୟ ଜଳ ଠିକ ଭାବରେ ପହଞ୍ଚି ପାରିବ ସେ ଜିନିଷଟାକୁ ଦେଖିବା ଧନ୍ୟବାଦ ଆଜ୍ଞା ଏହାପରେ ଆମେ ଜନସାଧାରଣ ପଚାରିବା ଆଜ୍ଞା ଯେଉଁ ସରପଞ୍ଚ ପ୍ରାର୍ଥିନୀ ଠିଆ ହୋଇଛନ୍ତି ତାଙ୍କୁ ଜାଣିଛନ୍ତି ଆପଣ ସେ ପାଞ୍ଚ ବର୍ଷ ଭିତରେ ଯଦି ସରପଞ୍ଚ ପ୍ରାର୍ଥିନୀ ହୁଅନ୍ତି ଠିକରେ କାମ କରିବେ ଠିକରେ କାମ କରିପାରିବେ କାରଣ ସେ ଆମ ସାଙ୍ଗରେ ଦୀର୍ଘ ଦିନରୁ ସେ ରହିଛନ୍ତି ତାଙ୍କୁ ବି ଆମେ ପିଲାଦିନରୁ ଜାଣିଛୁ ସେ ବହୁତ ମେଳାପି ଲୋକ ତାପରେ ସେ ସାମାଜିକ କାମରେ ବି ଲିପ୍ତ ରୁହନ୍ତି ପିଲା ଛୁଆଙ୍କୁ ସମସ୍ତଙ୍କୁ ସାହାଯ୍ୟ ବୃଦ୍ଧ ବନିତା ସମସ୍ତଙ୍କ ସାଙ୍ଗରେ ସେ ବହୁତ ଭଲ ମିଳାମିଶା କରନ୍ତି ଧନ୍ୟବାଦ ଆଜ୍ଞା ଏହାପରେ ଆମେ ଆଉ ଜଣେ ପଚାରିବା ଆଜ୍ଞା ଯେଉଁ ସରପଞ୍ଚ ପ୍ରାର୍ଥିନୀ ଠିଆ ହୋଇଛନ୍ତି ତାଙ୍କୁ ଜାଣିଛନ୍ତି ଆପଣ ହଁ ଜାଣିଛି ଆଜ୍ଞା ସେ କିପରି କଣ ଲୋକ କଣ କେମିତି କାମ କରିବେ ତା ମଧ୍ୟରେ ମତାମତ ଦିଅନ୍ତୁ ଠିକ ଅଛି ତାଙ୍କ ବ୍ୟକ୍ତିତ୍ୱ ଅତି ନରମ ଏବଂ ଭଦ୍ର ସେ ଉଚ୍ଚଶିକ୍ଷିତ ଏବଂ ତାଙ୍କର ଯେଉଁ ଆଟିଚ୍ୟୁଡ଼ ବା ବ୍ୟବହାର ଅତି ମାର୍ଜିତ ସେ ଜନସାଧାରଣ ପାଇଁ ପୂର୍ବରୁ ବହୁତ କାମ କରିଆସୁଛନ୍ତି ଯେଉଁଠି ଯାହାର ଅସୁବିଧା ହେଲା ମୃତ୍ୟୁ ସମୟରେ ବା ବିପଦ ସମୟରେ ସାହାଯ୍ୟ କରିଆସୁଛନ୍ତି ତେଣୁ ସେ ଆମ ଗ୍ରାମ ପଞ୍ଚାୟତର ଜଣେ ଉପକୃତ ସରପଞ୍ଚ ପ୍ରାର୍ଥୀ ଆମେ ତାଙ୍କୁ ଖୋଲା ବହିରେ ଭୋଟ ଏବଂ ଖୋଲା ବହିରେ ଭୋଟ ଦେଇ ବିପୁଳ ପରିମାଣରେ ଜିତିବା ପାଇଁ ଧନ୍ୟବାଦ ଆଜ୍ଞା ଏହାପରେ ଆଉ ଜଣେ ଆମେ ଜନସାଧାରଣ ପଚାରିବା ଆଜ୍ଞା ସରପଞ୍ଚ ପ୍ରାର୍ଥିନୀ ଆପଣ ଜାଣିଛନ୍ତି ସେ କିପରି ଲୋକ ସେ ବହୁତ ଭଲ ଲୋକ ଆଚ୍ଛା ଆଜ୍ଞା ଯଦି ପାଞ୍ଚ ବର୍ଷ ଭିତରେ ତାଙ୍କୁ ସରପଞ୍ଚ ପ୍ରାର୍ଥିନୀ କରାଯାଏ ସେ ଠିକରେ କାର୍ଯ୍ୟକ୍ରମ କରିବେ ତ କିପରି ଆପଣ ଜାଣିଲେ ତା ବାବଦରେ ଟିକେ ମତାମତ ଦିଅନ୍ତୁ ଜାଣିପାରିଲେ ତାକୁ ବି ଆମେ ପାଖ ଲୋକ ତାକୁ ଜାଣିଛୁ ସେ ସମସ୍ତଙ୍କୁ ବିପଦ ଆପଦ ଯାଇ ସାହାଯ୍ୟ କରନ୍ତି ସମସ୍ତଙ୍କ ଇଏରେ ଯାଇ ଛିଡ଼ା ବି ହୁଅନ୍ତି ସେଥିପାଇଁ ମୁଁ ଜାଣିଛି ସେ ଭଲ ହେଇଥିଲା ଧନ୍ୟବାଦ।